ଫଟାଫଟ ଚାଲନ୍ତୁ। ମୁଁ ଆଜି କୋବି ଆଳୁରେ ଗୋଟେ ବଢ଼ିଆ ଜିନିଷଟେ ତିଆରି କରୁଛି। ତରକାରୀ ଆଉ ଭଜା ଖାଇ ଖାଇ ପୁରା ବୋର୍ ଲାଗିଲାଣି, ତ ଏମିତି କିଛି ତିଆରି କରିବା ଚାଲନ୍ତୁ। କାଟି କୁଟି କୋବି ଆଳୁ ରଖିଦେଇଛି। ଏଠି କଢ଼େଇ ବସେଇ ଦେଇଛି ଚୁଲିରେ। କଢ଼େଇ ବି ପୁରା ତାତିଗଲାଣି। ତେଲ ପକାଇ ଦେଉଛି, କାରଣ ତେଲଟା ଟିକେ ବଢ଼ିଆ ସେ ତାତିଲେ ନା ତାପରେ କୋବି ଆଉ ଆଳୁ ଭାଜିଲେ କଢ଼େଇରେ ଲାଗିବନି। ତ ସେଥିପାଇଁ ଆଗେ ତେଲକୁ ପୁରା ପକାଇ ଦେଇକି ଭଲସେ ପୁରା ତତେଇ ଦେଉଛି ତେଲଟାକୁ। ତାପରେ କ'ଣ କରିବେ ନା ତେଲରେ ଫୁଟଣ ଦୁଇଟା ପକାଇଦେବେ, କାରଣ ଫୁଟଣ ହେଲା ମାନେ ଯେଉଁଟା ପଞ୍ଚ ଫୁଟଣ, ସେଇଟା ହେଲା ଟେଷ୍ଟ ଅଲଗା ପ୍ରକାର ଆସେ ଭଜାମାନଙ୍କରେ। ତ ଯେହେତୁ ଏଇଟା ଗୋଟେ ସେଇ ଟାଇପ୍ର ଭଜା ବନା ହେଉଛି, ତ ସେଥିପାଇଁ ଏଠି ମୁଁ ଫୁଟଣ ପକାଇ ଦେଇଛି। ଆଉ ତେଲଟା ସିନା ତାତି ଯାଇଥିଲା, ଫୁଟଣଟା ସାଙ୍ଗେ ସାଙ୍ଗେ ପକାଇଲି ନା ଟିକେ ଫୁଟିବା ପାଇଁ ଟାଇମ୍ ଲାଗିବ। ଏଠି ଫୁଟଣ ବଢ଼ିଆ ସେ ଆଗେ ଫୁଟିଯିବ, ତାପରେ ଯାହା ପକାଇବେ, କାହିଁକିନା ଫୁଟଣ ନହେଲେ ବାସ୍ନାଟା ଆସିବନି। ଫୁଟଣ ପୁରା ଫୁଟିଗଲା ପରେ ଦୁଇଟା ଜିରା ବି ମୁଁ ପକାଇ ଦେଇଛି, କାରଣ ଜିରାର ବି ବାସ୍ନାଟା ପୁରା ଅଲଗା ପ୍ରକାର ଆସେ ଭଜାମାନଙ୍କରେ। ତ ଏଠି ସବୁ ମାନେ ଫୁଟଣ ଜିରା ସବୁ ଫୁଟିଗଲାଣି। ତ ଯେଉଁ କାଟିକି ରଖିଛି ଆଳୁ ଆଉ କୋବି, ଏଇ ସାଇଜ୍ର କାଟିଦେବେ ଆପଣ, ତ ତାକୁ କ'ଣ କରିବେ ନା ପକାଇ ଦେଇଛି ଏଠି। ତାପରେ ଆକୁ ପକାଇ ସାରିଲା ପରେ ଟିକେ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେଲି ମୁଁ, କାହିଁକିନା ତେଲରେ ପୁରା ସବୁଯାକ ପରିବା ଲାଗିଗଲେ ଟିକେ ଭଲ ହେବ। ତ ଏଥିପାଇଁ ଆଗେ ଘାଣ୍ଟି ଦେଲି। ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛି। ପକାଇ ଦେଇକି ପୁଣି ଘାଣ୍ଟି ଦେଇଛି, କିନ୍ତୁ ହଳଦୀଟା ପକାଇ ସାରିଲା ପରେ ଆଉ ଘଣ୍ଟା ହେବନି, ଡାଇରେକ୍ଟ ଢାଙ୍କିଦେବି। ସେଥିପାଇଁ ଆଗେ ଲୁଣ ଟିକେ ପକାଇ ଘାଣ୍ଟି ଦେଲି, କାହିଁକିନା ସବୁଆଡ଼େ ଲୁଣଟା ପୁରା ମିକ୍ସ ହେଇଯିବ। ତାପରେ ହଳଦୀ ଏଠି ମୁଁ ପକାଇ ଦେଇଛି। ତାପରେ ଢାଙ୍କଣାଟା ଢାଙ୍କିଦେବି। ଟିକେ ବାମ୍ଫ ବୁଲିଗଲା ପରେ, କିଛି ସମୟ ପରେ ଢାଙ୍କଣା ଖୋଲିଲା ପରେ ଦେଖନ୍ତୁ ହଳଦୀ ପୁରା ବଢ଼ିଆ ସେ ହେଇଯାଇଛି। ମୁଁ ଥରେ ମିକ୍ସ କରିଦେଇଥିଲି ଢାଙ୍କଣା ଖୋଲିକି। ତ ଏଠି ଦେଖନ୍ତୁ କଢ଼େଇରେ ପ୍ରାୟ ମାନେ ଏତେ ଲାଗିନି ମୋର କୋବି କି ଆଳୁ, ତ ସେଥିପାଇଁ କିଛି ସମୟ ଢାଙ୍କି ଦିଅନ୍ତି। ତାପରେ ଏଠି ଅଲମୋଷ୍ଟ ମାନେ ଅଧା ଅଧି ପୁରା ସିଝି ଯାଇଛି କୋବି ଆଉ ଆଳୁ। ପୁଣି ଥରେ ଟିକେ ଢାଙ୍କିଦେଲି। ତାପରେ ଖୋଲିଲା ପରେ ଏଠି ଅଲମୋଷ୍ଟ ପୁରା ହେଇଗଲାଣି। ଖାଲି ମାନେ ମେନ୍ ଜିନିଷଟା ତ ଆଗକୁ ଅଛି, ମୁଁ ଆ ଦେହରେ କ'ଣ ପକାଉଛି। ତ କୋବି ଆଉ ଆଳୁକୁ ଏମିତି ସାଇଡ଼୍ କରିଦେବେ, ମାନେ ମଝିରେ ଟିକେ ଜାଗା ଛାଡ଼ିଦେବେ। ଆପଣ ଚାହିଁଲେ ବାହାର ବି କରିପାରିବେ ବାହାରକୁ, ହେଲେ ମୁଁ ଏଠି ସାଇଡ଼୍ କରିକି ହିଁ ସେ ଜିନିଷଟା ପକାଇବି। ଜିନିଷଟା କ'ଣ, ତେଲ ଟିକେ ପକାଇଦେବେ ମଝିରେ ଯଦି ଆପଣଙ୍କର ତେଲ କମ୍ ଥିବ। ନହେଲେ ତେଲ ଯଦି ଫାଷ୍ଟରୁ ପକାଇଥିବେ ତ କିଛି ଦରକାର ନାହିଁ ଆଉ ତେଲ ପକାଇବା। ମୁଁ ଟିକେ କମ୍ ତେଲ ପକାଇଥିଲି। ତ ଏଇଠି ଲଙ୍କା ଗୁଣ୍ଡ କ'ଣ କରିବେ ନା, ମାନେ ଲଙ୍କା ଗୁଣ୍ଡ ଯେହେତୁ ପଡ଼ିନି, ତ ସେଥିପାଇଁ ଖଡ଼ିକାରେ ମୁଁ ଏଠି ଲଙ୍କା ଗୁଣ୍ଡ ଟିକେ ନେଇଯିବି। ଲଙ୍କା ଗୁଣ୍ଡଟା କାରଣ ଏବେଠୁ ପକାଇଦେଲେ ନା ତେଲରେ ପୁରା ମାନେ ସେଇଟା ପୋଡ଼ିଯିବ, ସେଥିପାଇଁ ଲଙ୍କା ଗୁଣ୍ଡଟାକୁ ମୁଁ ଏଠି ସାଇଡ଼୍ରେ ଖଡ଼ିକା ଉପରେ ରଖୁଛି। ତାପରେ ଲଙ୍କା ଗୁଣ୍ଡଟାକୁ ପକାଇ ଦେଇକି ଏଠି ଗୋଟେ ମସଲା ମୁଁ ରେଡ଼ି କରିଛି। ମସଲାରେ କ'ଣ ଅଛି ନା ଅଦା, ପିଆଜ, ରସୁଣକୁ ଭଲସେ ଛେଚି ଦେବେ କୁଟୁଣିରେ, ମାନେ ଫାଇନ୍ ପୁରା ଗ୍ରାଇଣ୍ଡ ହେବନି, ଖାଲି ଟିକେ ଦରଦରା ଛେଚା ହେବ। ମାନେ ଅଦା ଆଉ ରସୁଣଟାକୁ ବଢ଼ିଆ ସେ ଛେଚି ଦେବେ, ତାପରେ ପିଆଜଟାକୁ ପକାଇକି ବଢ଼ିଆ ସେ ଛେଚି ଦେବେ। ମାନେ ଛେଚା ମସଲାରେ ଏଇଟା ତିଆରି ହେଉଛି ବେସିକାଲି କହିବାକୁ ଗଲେ। ତ ସେଇଟାକୁ ଛେଚି ଦେଇକି ପୁରା ମାନେ ଛେଚା ମସଲାଟାର ବି ସ୍ୱାଦ ଅଲଗା ପ୍ରକାର ଆସେ। ପ୍ରାୟ ଲୋକ ମୁଁ ଜାଣିଛି ଜାଣିଥିବେ। ଆଉ ଆମ ଘରେ ମାନେ କୋବି ଯେତେବେଳେ ତରକାରୀ ଆଉ ଭଜା ଖାଇ ଖାଇ ବୋର୍ ହେଇଯାଉ ଆମେ, ତ ଏମିତି କରିକି ଖାଉ। ଏଇଟା ବି ବଢ଼ିଆ ମାନେ ସ୍ୱାଦ ପୁରା ଅଲଗା ପ୍ରକାର ଆସେ। ତ ଏଠି ମସଲାଟା ପକାଇ ସାରିଲା ପରେ ନା ଟିକେ ପାଣି ଦେଇକି କିଛି ସମୟ କଷିଲା ପରେ ତାପରେ ଟମାଟୋ କାଟିକି ରଖିଥିବେ, ସେ ଟମାଟୋକୁ ପକାଇଦେବେ। ଟମାଟୋକୁ ଏଠି ପକାଇ ସାରିଲା ପରେ ତାକୁ କ'ଣ କଲି ନା ମୁଁ ମଝିରେ ଟିକେ ଜାଗା ବାହାର କରିକି ଟମାଟୋକୁ ଢାଙ୍କିଦେଲି, କାହିଁକିନା ଟମାଟୋଟା ପୁରା ମଉଳିଯିବ, ମାନେ ସିଝିଯିବ ପୁରା ଭଲସେ। ଆଉ ତା ଭିତରେ ମସଲା ଯେଉଁ ଅଦା ଆଉ ରସୁଣର ଗନ୍ଧଟା ନା ସେଇଟା ବି ପଳେଇଥିବ, ଯେତେ ପର୍ଯ୍ୟନ୍ତ ଟମାଟୋ ବି ସିଝିଯିବ। ଟମାଟୋ ଗୁଡ଼ାକୁ ଏଠି ସବୁ ମଝିରେ ମୁଁ ରଖିଦେଉଛି। ରଖିକି ପୁଣି କିଛି ସମୟ ପାଇଁ ଟିକେ ଢାଙ୍କିଦେବି ଢାଙ୍କଣା। ଟମାଟୋ ଏଠି ପୁରା ବଢ଼ିଆ ସେ ପୁରା ମଉଳି ଯାଇଛି, ମାନେ ସିଝି ଯାଇଛି ପୁରା। ଦେଖନ୍ତୁ କଢ଼େଇରେ ବି ମୋର ବେଶୀ ଲାଗିନି ମସଲା ମସଲି କିଛି। ଆକୁ ପଖାଳରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ, ଯେଉଁଥିରେ ବି ଖାଆନ୍ତୁ ମାନେ ବଢ଼ିଆ ଟେଷ୍ଟ ଆସିବ। ଟମାଟୋ ତ ସିଝି ଯାଇଥିଲା, ଆଉ ଟିକେ ଟିକେ ଯାହା ବାକି ଥିଲା ମୁଁ ଏମିତି ଖଡ଼ିକାରେ ଟିକେ ଚାପିଦେଲେ ଟମାଟୋ ବି ପୁରା ସିଝିଗଲାଣି। ତାପରେ ଧନିଆ ପତ୍ର କାଟିକି ରଖିଥିବେ। ଆଉ ଏଠି ମୁଁ ଟିକେ କରି ପାଉଡ଼ର ମୁଁ ପକାଉଛି। କରି ପାଉଡ଼ର ଟିକେ ପକାଇଲେ ତାର ବି ଅଧିକ ଟେଷ୍ଟ ଆସିବ, ସେଥିପାଇଁ କରି ପାଉଡ଼ର ଟିକେ ପକାଇ ଦେଇକି ତାକୁ ବି ଘାଣ୍ଟି ଦେଲି। ତାପରେ ଧନିଆ ପତ୍ରକୁ ପୁରା କୁଚେଇକି କାଟିକି ରଖିଥିବେ। ଲାଷ୍ଟକୁ ଧନିଆ ପତ୍ରଟା ଖାଲି ପଡ଼ିବ, ଓହ୍ଲା ହେବ। ଧନିଆ ପତ୍ର ମୁଁ ଏଠି ଆଗରୁ କାଟିକି ଧୋଇକି ରଖିଛି ପତ୍ର ସହିତ। ଏ ନାଡ଼ି ଗୁଡ଼ା ଟିକେ, ଯେହେତୁ ନାଡ଼ି ଗୁଡ଼ା ଟିକେ ଅଛି, ତ ସେଥିପାଇଁ ମୁଁ ଟିକେ ଆଗୁଆ ପକାଉଛି, କାହିଁକିନା ନାଡ଼ି ଗୁଡ଼ା ବି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଟିକେ ଆଗୁଆ ପକାଇ ଦେଉଛି। ଆ ଦେହରେ ଘାଣ୍ଟି ଦେଲେ ସେ ଓହ୍ଲେଇଲା ବେଳକୁ ବଢ଼ିଆ ସେ ସିଝି ଯାଇଥିବ। ତ ଏଠି ଧନିଆ ପତ୍ର ମୁଁ ପକାଇ ଦେଇଛି। ଧନିଆ ପତ୍ର ବି ମାନେ ତା ସହିତ ଅଲଗା ପ୍ରକାର ପୁରା ବାସ୍ନା। କରି ପାଉଡ଼ର ପଡ଼ିଲା, ଧନିଆ ପତ୍ର ପଡ଼ିଲା, ମାନେ ଟେଷ୍ଟ ପୁରା ଅଲଗା ପ୍ରକାର ଆର। ତ ଏଠି ଆମର ରେଡ଼ି ହେଇଯାଇଛି, ଆଉ ଆ ଦେହରେ କିଛି ଜିନିଷ ପଡ଼ିବାର ନାହିଁ। ପୁରା ସାଧା ସିମ୍ପଲ୍। ଆଉ ଟିକେ ଖାଲି ଘୋଡ଼େଇ ଦେଲେ ଧନିଆ ପତ୍ରର ବାସ୍ନାଟା ବି ଚାରିଆଡ଼କୁ ଖେଳିଯିବ। ଦେଖନ୍ତୁ, ପୁରା ମାନେ ତରକାରୀ ବି ମାନେ ନୁହେଁ କି କଷା କଷା ବି ହେଇନି, ଖାଲି ମସଲା ଛେଚା ହେଇକି ଭଜା ହେଇଛି। ପଖାଳ ଖାଆନ୍ତୁ କି ଗରମରେ ଖାଆନ୍ତୁ, ଯେଉଁଥିରେ ଚାହିଁଲେ ଖାଇପାରିବେ। ରୁଟି, ପରଟା, ଯେଉଁଥିରେ ଆପଣ ଚାହିଁଲେ ଖାଇପାରିବେ। ଟେଷ୍ଟ ପୁରା ବହୁତ ହି ବଢ଼ିଆ ଆସେ। ଏଠି ପୁରା ରେଡ଼ି ହେଇଗଲାଣି। କୋବି ବି ସିଝି ଯାଇଛି, ଆଳୁ ବି ପୁରା ସିଝି ଯାଇଛି। ଏବେ ମୁଁ ଗୋଟେ ଜାଗାକୁ ବାହାର କରିଦେଉଛି, କାହିଁକିନା ବେଶୀ ସମୟ କଢ଼େଇରେ ରହିଲେ ବି ପୁରା ମାନେ ନରମ ହେଇଯିବ, ଯେଉଁଟାକି ଭଲ ଲାଗିବନି। ମାନେ ଯେତିକି ସିଝିବାର ଅଛି ସେତିକି, ମାନେ ଯେତିକି ସିଝିବାର ଦରକାର ସେତିକି ସିଝି ଯାଇଛି ନା, ତ ଅଧିକ ସମୟ କଢ଼େଇରେ ରଖିଲେ ପୁରା ଖରାପ ହେଇଯିବ। ରେଡ଼ି ହେଇଗଲା ଆମର ଛେଚା ମସଲା ଦିଆ କୋବି ଆଳୁ ଭଜା। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରିବେ।